ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ କରିଥିଲେ ବା ଇନିସିଆଲ ଆପେଣ୍ଟି ଟିଚର ପାଇଁ ଆବେଦନ କରିଥିଲେ ସେମାନଙ୍କର ଏକ୍ଜାମିନେସନ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଏହା ସହିତ ସେମାନଙ୍କର ନର୍ମାଲାଇଜେସନ୍ ଏବଂ ଆପଣଙ୍କ ମନରେ ଏକ୍ଜାମିନେସନ୍ ସେଣ୍ଟରକୁ ନେଇ ଏବଂ ନର୍ମାଲାଇଜେସନ୍କୁ ନେଇ ଯେଉଁ ସମସ୍ତ ଡାଉଟ୍ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ଆପଣ ମାନେ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି ଯେ ଏକ୍ଜାମିନେସନ୍ ସେଣ୍ଟର ଆପଣ ଗୋଟେ ଜାଗାରେ ଦେଇଥିଲେ ଅନ୍ୟ ଗୋଟେ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ଆସିଲା, ଏକ୍ଜାମିନେସନ୍ ସେଣ୍ଟର ଆସିବାର କାରଣ କ'ଣ ଏବଂ ଅନ୍ୟାନ୍ୟ କଥା, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ହେଇପାରିବ କି, ଆମେ ସମସ୍ତ ଜିନିଷକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବର୍ତ୍ତମାନ ସମୟରେ ମୋ ପ୍ରଥମ କଥା ଯାଉଛି, ଆପଣ ଏଇ ନୋଟିସ୍ଟା ଦେଖନ୍ତୁ। ଦେଖନ୍ତୁ ଏଇଟା ହେଉଛି ରହିଛି ଆପଣଙ୍କର ଏକ୍ଜାମିନେସନ୍ର ନୋଟିଫିକେସନ୍। ଦେଖନ୍ତୁ ଆମେ ଯଦି ଦେଖିବା, ଦେଖନ୍ତୁ ଆର୍ଟ୍ସରେ ଗତଥର ଆପଣଙ୍କର 4ଟି ସିଫ୍ଟ ହେଇଥିଲା, ଏଥର ଆପଣଙ୍କର 6ଟି ସିଫ୍ଟ ହେଉଛି। କେତେ ରହିଛି ନା 8 ତାରିଖ, 9 ତାରିଖ, 10 ତାରିଖ ରହୁଛି। ଏବଂ ଏହା ସହିତ PCMର ଆପଣଙ୍କର ଗତଥର 2ଟି ସିଫ୍ଟ ହେଇଥିଲା, ଏଥର 4ଟି ସିଫ୍ଟ ହେଇଛି। ଦେଖନ୍ତୁ ଏଥର ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା ନିଶ୍ଚିନ୍ତ ଭାବରେ ଅଧିକ ରହିଛି, କାହିଁକି ନା ବର୍ତ୍ତମାନ ସମୟରେ ଆପଣଙ୍କର 60,000ରୁ ଅଧିକ, ଆପଣଙ୍କର 60,000ରୁ ଅଧିକ କ୍ୟାଣ୍ଡିଡେଟ୍ସ ମାନେ ଇନିସିଆଲ ଆପେଣ୍ଟି ଟିଚର ପାଇଁ ଆବେଦନ କରିଛନ୍ତି। ଏବଂ ଆପଣଙ୍କର ଯେଉଁ ସବୁଠୁ ମୁଖ୍ୟ ସମସ୍ୟା ରହୁଛି ଯେ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଚେଞ୍ଜ ହେଲା କାହିଁକି, ତେବେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ ହେବା ପଛର କାରଣ କ'ଣ। ପ୍ରଥମ କଥା ମୁଁ କହି ରଖୁଛି, ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ପାଇଁ କେତୋଟି ଅପସନ୍ ଦେଇଥିଲେ, 3ଟି ଅପସନ୍, ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍। ଏବଂ ଆପଣ ଫାର୍ଷ୍ଟ ଅପସନ୍ ମନେକର ଦେଇଥିଲେ ବାଲେଶ୍ୱର, ଏବଂ ସେକେଣ୍ଡ ଅପସନ୍ ଆପଣ ଦେଇଥିଲେ ଭଦ୍ରକ, ଥାର୍ଡ଼ ଅପସନ୍ ଦେଇଥିଲେ ଭୁବନେଶ୍ୱର, ମନେ ରହିଲା। ଦେଖନ୍ତୁ ଏହା ସହିତ ଅନ୍ୟ ଗୋଟେ କ୍ୟାଣ୍ଡିଡେଟ୍ସ ଦେଇଛି ଆପଣଙ୍କର କ'ଣ ନା, ଫାର୍ଷ୍ଟ ଅପସନ୍ ଭୁବନେଶ୍ୱର, ସେକେଣ୍ଡ ଅପସନ୍ ଦେଇଛି ଆପଣଙ୍କର କଟକ, ଥାର୍ଡ଼ ଅପସନ୍ ଦେଇଛି ଆପଣଙ୍କର ପୁରୀ। ଏହିପରି ଦେଖନ୍ତୁ ଆପଣ ଯେତେବେଳେ ବାଲେଶ୍ୱର ଦେଲେ, ବାଲେଶ୍ୱରରେ 6ଟି ସିଫ୍ଟ ହେବ, ଆପଣଙ୍କର ଏଇ ଯେଉଁ 6ଟି ସିଫ୍ଟ ରହିଲା ସେଥିରେ ଆପଣଙ୍କର ନାଁ ଆସିପାରିଲା ନାହିଁ, ତେବେ ଆପଣଙ୍କର ଦିଆଯିବ ସେକେଣ୍ଡ ଅପସନ୍କୁ। ଦେଖନ୍ତୁ ସେକେଣ୍ଡ ଅପସନ୍ରେ ଯେଉଁମାନେ ଫାର୍ଷ୍ଟ ଅପସନ୍ ଦେଇଛନ୍ତି ସେମାନଙ୍କର ନାଁ ଆସିବ, ଥାର୍ଡ଼ ଅପସନ୍କୁ ଯେଉଁମାନେ ଫାର୍ଷ୍ଟ ଦେଇଛନ୍ତି ସେମାନଙ୍କର ନାଁ ଆସିବ, ତେବେ ଯାଇ ସେ ପିଲାମାନଙ୍କର ଫିଲ୍ଅପ୍ ହେଲା ପରେ ଆପଣଙ୍କର ଆସିବ। ଯେଉଁଥିପାଇଁ କି ଆପଣମାନେ ଯେଉଁ ଏରିଆରେ ଅଧିକ ପିଲା ସଂଖ୍ୟା ସେମାନଙ୍କୁ ଅନ୍ୟ ଜାଗାରେ ସେଣ୍ଟର ପକାଇଛି। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, କାହିଁକି ନା ୱେଷ୍ଟେଡ଼୍ର ଆପଣଙ୍କର ଯେଉଁ ମାର୍କସ୍କୁ ଆପଣଙ୍କୁ କମେଇ ଦିଆଗଲା ବା କୋହଳ ରହିଲା ସେଥିପାଇଁ, ଏବଂ ପିଲା ସଂଖ୍ୟା ପାଇଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେଉଁ ଜାଗାରେ ଏଭେଲେବୁଲ୍ ରହୁଛି ସେଇ ଜାଗାରେ ଆପଣଙ୍କର ପଡ଼ିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁପରି ଭାବରେ ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ ନେଇ ଡାଉଟ୍ ରହୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଚେଞ୍ଜ ନ କରି ହୁଏତ ଆପଣ ଯଦି ସରକାରଙ୍କୁ ଆପ୍ରୋଚ୍ କରିବେ ଆପଣଙ୍କର ରହିବା ଏବଂ ଖାଇବା ସୁବିଧା କରିଦେବେ, ତେବେ ଆପଣଙ୍କ ପାଇଁ ବେଟର୍ ହେବ। କାହିଁକି ନା ଯେହେତୁ ପିଲାମାନଙ୍କର ସଂଖ୍ୟା ଅଧିକ ସେଥିପାଇଁ ଆପଣଙ୍କର ଏକ୍ଜାମକୁ 6ଟି ସିଫ୍ଟରେ କରାଗଲା, ସେଇ 6ଟି ସିଫ୍ଟରେ ପିଲାମାନଙ୍କୁ ଆପଣଙ୍କର ଡିଭାଇଡ଼ କରି ସେମାନଙ୍କୁ ବିଭିନ୍ନ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ଦିଆଗଲା। ମୁଁ କହି ରଖିବି, ଗତଥର ଯେଉଁ ପିଲାମାନେ ଥିଲେ ବିଶେଷ କରି ବାଲେଶ୍ୱର ଏବଂ ଆପଣଙ୍କର ଗଞ୍ଜାମ ଜିଲ୍ଲାର, ସେମାନଙ୍କୁ ବିଶେଷ କରି ଭୁବନେଶ୍ୱର ଏବଂ ରାଉରକେଲାରେ ପକାଇଥିଲା। ଏବଂ ଚଳିତଥର କ'ଣ କହିଛି ନା, ଗତଥର ବାଲେଶ୍ୱର ପିଲାଙ୍କୁ ଭୁବନେଶ୍ୱର ପକାଇଲା ବେଳେ ଏଥର ଆପଣଙ୍କୁ କିଛି ରାଉରକେଲାକୁ ପଠାଇ ଦିଆଯାଇଛି। ଦେଖନ୍ତୁ ସବୁଠୁ ମୁଖ୍ୟ କଥା ମୁଁ କହି ରଖୁଛି, ଆପଣ ହୁଏତ ସରକାରଙ୍କୁ ରିକ୍ୱେଷ୍ଟ କରନ୍ତୁ, ଟୁଇଟ୍ କରନ୍ତୁ ଯେ ଆପଣଙ୍କର ଏକ୍ଜାମିନେସନ୍ ପୂର୍ବ ଦିନ ଆପଣଙ୍କୁ ରହିବାର ସୁବିଧା କରିଦେବେ, ରହିବାର ସୁବିଧା କରିଦେଲେ ବି ଆପଣଙ୍କ ପାଇଁ ବେଟର୍ ହେବ। ରହିବା, ଖାଇବା ଏବଂ ଯଦି ଟ୍ରାଭେଲିଂ ସୁବିଧା କରିପାରିଲେ ଭଲ, ନହେଲେ ମୁଖ୍ୟ କଥା ହେଉଛି ରହିବା ସୁବିଧା ଆପଣଙ୍କ ପାଇଁ କରିବା ନିହାତି ଆବଶ୍ୟକତା ରହୁଛି। ଏଇଟା ଆପଣ ସରକାରକୁ ଆପ୍ରୋଚ୍ କରିପାରିବେ। ଏବଂ ଏହାପରେ ଯେଉଁ କଥାଟି ଆସୁଛି ନର୍ମାଲାଇଜେସନ୍, ଦେଖନ୍ତୁ ଆପଣଙ୍କର ଯେତେବେଳେ ନୋଟିଫିକେସନ୍ ଆସିଥିଲା, ଯେତେବେଳେ କଣ୍ଟ୍ରାକ୍ଟ ଟିଚର୍ର ନୋଟିଫିକେସନ୍ ଆସିଥିଲା, ଏଥର ଆପଣଙ୍କର ସେ ଭଲ ଭାବରେ ଲେଖିଦେଇଥିଲା, ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମିନେସନ୍ କରାଯିବ, ଦେଖନ୍ତୁ ମଲ୍ଟି ବେଚ୍ରେ ଏକ୍ଜାମିନେସନ୍ କରାଯିବ, ସେଥିପାଇଁ ଆପଣଙ୍କର ନର୍ମାଲାଇଜେସନ୍ ହେବ। ଏଥର ଆପଣଙ୍କୁ କାହାକୁ ବି ଅସୁବିଧା ହେବନି, ଯେଉଁମାନେ ହାର୍ଡ଼ ସିଫ୍ଟରେ ପଢ଼ିବେ ବା ଇଜି ସିଫ୍ଟରେ ପଢ଼ିବେ ସେମିତି କାହାକୁ କେହି ଦୋଷ ଦେବେନି। ଏବଂ ଚଳିତ ଥର ଯେଉଁ ଇନିସିଆଲ ଆପେଣ୍ଟି ଟିଚର୍ ରିକ୍ରୁଟମେଣ୍ଟ କରାଯିବ,
एथिरे आपणकर कराजिबो नॉर्मलाइजेशन। देखो नॉर्मलाइजेशन रो फार्मूला मध्ये आपन को से देई दैछि, एही फार्मूला को फॉलो करी आपणकर नॉर्मलाइजेशन करा जिवो। मुख्यतः आपणकर केउ शिफ्ट रे आपणकर परीक्षा देले से शिफ्ट रो केते पिला परीक्षा अटेंड करिसेंती एवं आपणकर एवरेज स्कोर केते रहिछि सेही अनुसार आपणकर नॉर्मलाइजेशन हबो। मनेकर गोटे शिफ्ट रे अधिक मार्क रहिला सेठी 1 मार्क को कोन धरा जिवो ना 8.5 धरा जिवो बा 0.9.5 धरा जिवो, एमिति मार्क कमी जिवो। किंतु जो शिफ्ट रे क्वेश्चन हार्ड रहिबो सेठी आपनकर 1.1 हे जिवो 1.5 हे जिवो एमिति हबो। एवं एही परि भाबरे आपनकर नॉर्मलाइजेशन करा जिवो काहिं किना जो इजी एवं डिफिकल्ट भितरे जो लडई चालैतिला गत थोर एथोर से लडई देखिबा पई मिलबोनी एवं आपनकर समस्तंकर स्कोर आपण नॉर्मलाइजेशन करा जिवो। एवं एहा सहित जो माने आपणकर रहिछन कोन ना फिजिकल हैंडिकैप जो माने दिव्यांग कैंडिडेट्स रहिछन्ती सेमानक पई गुटे रखा जाइछि हेल्पलाइन। देखत आपणकर dscodisha.recruitment@gmail.com एही नंबर को सेमान कोन करबे ना निजर एप्लीकेशन फॉर्म एवं जहां भी दरकार सेमान कांटेक्ट करिवे एवं सेमान को जो एक्स्ट्रा समय मिलबा कथा अन्यन्य जो फैसिलिटीज मिलबा कथा सेमानको समस्त प्रकार सुविधा सुजोग जुगै दिया जिवो। एवं एहा पर आसी आपनकर एग्जामिनेशन शेड्यूल जो पाइतला एथेपाई मध्ये उठे हेल्पलाइन करा जाय छी पिला माने जहां भी जानिया पई चाहू जन डीएससी ओडिसा helpdesk@gmail.com एवं एहा सहित एही जो वेबसाइट रहिछ आपन एही जो ईमेल आईडी रहिछ डीएससी ओडिसा देखन डीएससी ओडिसा iadhelpdesk देखन helpdesk रहिछ कौन रही ना ओडिशा डीएससी ओडिशा दि helpdesk@gmail.com दि लागिसी एटी एवं एटी आपनकर डीएससी ओडिशा helpdesk@gmail.com। देखंतु आपनको जेउ कथा मु कहि रखिले एग्जामिनेशन सेंटर चेंज होबार कारण एवं नॉर्मलाइजेशन निश्चिंत भाबरे करा जिवे एथर आपन डाउट फ्री रे रहंतु। एवं मुख्य कथा आपनकर जो एग्जामिनेशन डेट रहिछि जेउ जगारे आपणकर सेंटर पडिछि वर्तमान समय रे आपण मुख्य कथा हला सेठी केमिति पहुँचिबे सेठी केमिति रहिबे सेही व्यवस्था करंतु तेबे आपण पई एग्जामिनेशन बेटर हेई पारिबो एवं आपण ठीक समय रे पहुँचिबार व्यवस्था करंतु। जदि लास्ट मोमेंट रे किछि हुए बा मिराकिल हुए एग्जामिनेशन माने चेंज हुए किबा अन्य किछि हुए तेबे आपण उपकृत हेई पारिबे। किंतु वर्तमान समय रे आपण एग्जामिनेशन सेंटर रे केमिति सटीक टाइम रे पहुँचिबे तार व्यवस्था प्रथमे करंतु। एही रहिछि आपण पई पूरा इम्पोर्टेंट इन्फॉर्मेशन। जदि भिडियोटि आपणको भल लागिछि निश्चिंत भाबरे लाइक करंतु निजर फ्रेंड्स मानक सहित शेयर करंतु। पुणि देखा आपण नेक्स्ट भिडियो रे से पर्यंत विदाय नबा। जय जगन्नाथ जय ओडिशा थैंक यू।